Hi guys, welcome back to my channel Formiraja Lifestyle. Please subscribe my channel and tap the bell icon. କଢ଼େଇରେ ଅତି ସହଜ ଉପାୟରେ ବୁନ୍ଦିଆରେ ପୋଡ଼ ପିଠା, ପ୍ଲିଜ୍ ଦେଖନ୍ତୁ। ବୁନ୍ଦିଆ ପୋଡ଼ ପିଠା ପାଇଁ ଏଠି କିଛି ମୁଁ ଚାଉଳ ଭିଜେଇକି ରଖିଥିଲି, 6 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ବିରି ଭଲ ଭାବେ ଧୋଇକି ତାକୁ ବିରିକି ଭେଜେଇ ରଖିବେ। ତାପରେ ମୁଁ ଏଠି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାକି ପିଠାଟା ବହୁତ ଭଲ ଲାଗିବ। ତାପରେ ଏଠି କିଛି ମୁଁ ବୁନ୍ଦିଆ ନେଉଛି। ଯେଉଁମାନଙ୍କର ବୁନ୍ଦିଆ ପସନ୍ଦ ନଥିବ, ସେ ତାଙ୍କୁ ମଧ୍ୟ ଖାଇବା ପାଇଁ ଭଲ ଲାଗିବ। ମୁଁ ଏଠି ନଡ଼ିଆ କୋରିକି ନେଇଛି। ଆପଣ ଚାହିଁଲେ ଗୋଟା ନଡ଼ିଆକୁ ପିସ୍ ପିସ୍ କାଟିକି ନେଇପାରିବେ। ତ ମୁଁ ଏଠି ଭଲ ଭାବେ ତାକୁ ଘାଣ୍ଟି ଦେଉଛି। ତାପରେ କିଛି ଅଦାକୁ ମୁଁ ଛେଚିକି ତା ଦେହରେ ପକାଉଛି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଗୁଜୁରାତି ପକାଇ ପାରିବେ ମଧ୍ୟ ଛେଚିକି। ମୁଁ ଏଠି ଭଜା ବାଦାମ କିଛି ପକାଉଛି। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ମୁଁ ଏଠି କେବଳ ଭଜା ବାଦାମ ହିଁ ପକାଇଛି। ତ ଆପଣ ପସନ୍ଦ ଅନୁସାରେ ବହୁତ ସାରା ଜିନିଷ ପକାଇ ପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ଏକୁ ଭଲ ଭାବେ ଗୋଳେଇ ଦେଇ, ଯେହେତୁ ଏଇଟା କଡ଼େଇ ପୋଡ଼ ପିଠା କରାଯିବ, ମୁଁ କଡ଼େଇଟାକୁ ଭଲ ଭାବେ ଗରମ କରିଦେଉଛି। ଆପଣ ଏମିତି ଭଲ ଭାବେ କରିଦେବେ ଗରମ। ତାପରେ ତେଲ ଆଡ଼୍ କରିଦେବେ। ମନେ ରଖନ୍ତୁ, ଭଲ ଭାବେ ଗରମ କରିଲେ ପିଠାଟି ଭଲ ହେବ। ତା ସହିତ ମୁଁ ଘିଅ ଆଡ଼୍ କରୁଛି। ଆପଣଙ୍କର ପସନ୍ଦ ଥିଲେ ଘିଅ ପକାଇବେ, ନହେଲେ ପକାଇବେ ନାହିଁ। ତ ଯେଉଁ ପିଠାକୁ ରଖିଥିଲି, ତା ସହିତ ପକାଉଛି। ଆପଣ ବେଶୀ କମ୍ କି ଅଧିକା ପକାଇବେନି, ଅଳ୍ପ ମଧ୍ୟମ ସାଇଜ୍ ପକାଇବେ। ଯେହେତୁ ଏଇଟା କଡ଼େଇ ପୋଡ଼ ପିଠା, ତ ଏଇଟା ପୋଡ଼ି ଯାଇପାରେ, ସେଥିପାଇଁ ଆପଣ ମଧ୍ୟମ ସାଇଜ୍ରେ ପକାଇବେ। ଏମିତି ଗୋଲ କରି ପକାଇଦେବେ। ଏମିତି ସାଇଜ୍ କରି କରିଦେଲେ ପିଠାଟି ଭଲ ନଉଟେଇ ହେବ। ନ ନଉଟେଇଲେ ବି ଚଳିବ। ଯଦି ବି କଞ୍ଚା ଥିବ, ଆପଣ ନଉଟେଇ ଦେବେ। ଏକୁ ଭଲ ଭାବେ ଗୋଟେ କଭର୍ କରି ଢାଙ୍କଣା ଦେଇଦେବେ। ଏଠି ଢାଙ୍କଣା ଦେଇଦେଉଛି। ତାପରେ 15-20 ମିନିଟ୍ ପରେ ଦେଖିବା, ପିଠାଟି ହେଇଯାଇଥିବ। ପୁଣି ଥରେ ଦେଖୁଛି ଏବେ ପିଠାଟିକୁ। ଦେଖନ୍ତୁ, ଭଲ ଭାବେ ପିଠାଟି ହେଇଗଲାଣି। ଆଉ ଯେଉଁ ଟିକେ ଟିକେ ଧଳା ଧଳା କଞ୍ଚା ଭଳି ଦେଖାହେଉଛି, ସେଥିପାଇଁ ମୁଁ ତାକୁ ଟିକେ ନଉଟେଇ ଦେବି, କାରଣ ଦେଖନ୍ତୁ, ତଳ ଭାବେ ପୋଡ଼ି ଯାଉଛି, ଯେହେତୁ ଏଇଟା ମିଠା ଅଂଶ ଅଧିକା ଅଛି। ଏମିତି ଚାଖିଦେବେ ତାକୁ। 2-3 ମିନିଟ୍ର ହାଇ ଫ୍ଲେମ୍ରେ ରଖିଦେଲେ ମଧ୍ୟ ଭଲ ହେବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ ଏମିତି କରି ଖାଇବେ। ତ ଏମିତି ଟାଇପ୍ର ପୋଡ଼ ପିଠା କରିକି ଖାଆନ୍ତୁ ଅତି କମ୍ ସମୟରେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାରରେ ନିଶ୍ଚିତ କହି। ନମସ୍କାର।